ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲ୍ ଶ୍ରୀ ଟ୍ୟୁବରେ ସ୍ୱାଗତ କରୁଛି। ବନ୍ଧୁଗଣ, ରାମାୟଣକୁ ନେଇକରି ବହୁ ଲୋକଙ୍କ ଭିତରେ ବହୁତ ଭ୍ରାନ୍ତ ଧାରଣା ଅଛି। କିଏ କହେ ରାମାୟଣ ସତ୍ୟ ତ କିଏ କହେ କଳ୍ପନା। ଏମିତି ବହୁତ ଦିନ ହେଲାଣି, ମାନେ ବହୁ ବର୍ଷ ହେଲାଣି ଝଗଡ଼ା ଚାଲି ଆସିଛି, କିନ୍ତୁ ତାହାର ସମାଧାନ ହେଇପାରୁନି। କିନ୍ତୁ ପ୍ରକୃତରେ କ'ଣ ରାମାୟଣ ସତ୍ୟ ନା କାଳ୍ପନିକ? କିନ୍ତୁ ମୁଁ କହିବି ତାହା ସତ୍ୟ। କିନ୍ତୁ କଳ୍ପନା ବୋଲି କ'ଣ ପାଇଁ କୁହାହେଉଛି? ଏଥିପାଇଁ କୁହାହେଉଛି ଯେ ରାମାୟଣକୁ ବିଭିନ୍ନ ପ୍ରକାର କବି ଲେଖିଲା ବେଳେ ବିଭିନ୍ନ ପ୍ରକାର ଆଳଙ୍କାରିକ ଶବ୍ଦ ପ୍ରୟୋଗ କରିଛନ୍ତି, ଯାହାଫଳରେ ତାହାର ପ୍ରକୃତ ଅର୍ଥ ନ ବୁଝିକିରି ଆଳଙ୍କାରିକ ଭାବରେ ଯେତେବେଳେ ନେଇଯାଉଛନ୍ତି, ସେଥିପାଇଁ ରାମାୟଣ ଗୋଟେ କଳ୍ପନା ବୋଲି ଲାଗୁଛି। କିନ୍ତୁ ପ୍ରକୃତରେ ରାମାୟଣ କଳ୍ପନା ନୁହେଁ, ରାମାୟଣ ହେଉଛି ବାସ୍ତବ ଘଟଣା, ଯାହା ମାନବ ସମାଜ ପାଇଁ ପଥ ଦର୍ଶକ ହେଇପାରେ। ଠିକ୍ ଅଛି, ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ହନୁମାନ କ'ଣ ମାଙ୍କଡ଼ ଥିଲେ କି ସେ ଆକାଶରେ ଉଡ଼ି ପାରୁଥିଲେ ନା ନାହିଁ, ସମୁଦ୍ର ଡେଇଁ ପାରୁଥିଲେ ନା ନାହିଁ। ଯାଇ ହଉ, ସେ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ମୋର ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଠିକ୍ ଅଛି, ଆଜି ଆହୁରି ଗୋଟେ ଶଙ୍କା ଆପଣଙ୍କର ସମାଧାନ କରିବା ପାଇଁ ମୁଁ ଯାଉଛି। ବେଳେବେଳେ ଲୋକମାନଙ୍କ ମନରେ ଆସେ, ଦଶରଥ 3ଟା ବିବାହ କରିଥିଲେ, ଏହା କ'ଣ ଠିକ୍ ନା ଭୁଲ? ମୁଁ କହିବି ଦଶରଥ 3ଟା ବିବାହ କରିବା ନିଶ୍ଚିନ୍ତ ରୂପେ ଭୁଲ, କାହିଁକି ନା ଏଟା ଶାସ୍ତ୍ର ସମସ୍ତ ନୁହେଁ, ଶାସ୍ତ୍ର ସମ୍ମତ ନୁହେଁ କି ବେଦ ସମ୍ମତ ବି ନୁହେଁ। ଯେହେତୁ ବେଦ ସମ୍ମତ ନୁହେଁ, ଦଶରଥ ଭୁଲ କରିଥିଲେ। କିନ୍ତୁ ଏଇଟା ତାଙ୍କର ବ୍ୟକ୍ତିଗତ ବିଚାର। ସେ କୌଣସି ମୌଜ ମସ୍ତି ପାଇଁ 3ଟା ବିବାହ କରିନଥିଲେ। ତାଙ୍କର ପୁତ୍ର ନ ହେବାରୁ ସେ ଗୋଟିଏ ପରେ ଗୋଟିଏ ବିବାହ କରିଥିଲେ ଓ ବହୁ ବିବାହ କାରଣରୁ ସେ ବି ବହୁତ ହଇରାଣ ହେଇଥିଲେ। ଜ୍ୟେଷ୍ଠ ପୁତ୍ରଙ୍କୁ ବନବାସ ହେଇଥିଲା ଓ ସେ ଅନ୍ତିମ ସମୟରେ ତାଙ୍କ ପାଖରେ ମଧ୍ୟ କେହି ନଥିଲେ ସହଯୋଗ କରିବା ପାଇଁ। କେଉଁ ରାଣୀ ବି ତାଙ୍କୁ ସହଯୋଗ କରିପାରିନଥିଲେ କି ତାଙ୍କର ସେବା ଶୁଶ୍ରୂଷା କରିପାରିନଥିଲେ। ତେଣୁକରି ବହୁ ବିବାହ କରିବା ହିଁ ଖରାପ। ଦଶରଥ ଏଇଟା ଭୁଲ କରିଥିଲେ। ନମସ୍କାର।